ଫଳକ ଅଛି ରାସ୍ତା ନାହିଁ ନିଆଳିର ଦୁଃଖ ରାସ୍ତା ପାର୍ଶ୍ୱରେ ନବୀନଙ୍କ ଫଟୋ ଥିବା 16 କୋଟି ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିବାର ଫଳକ ଲାଗିଛି କିନ୍ତୁ କେଉଁ ରାସ୍ତା ନିର୍ମାଣ ହୋଇଛି ଏକଥା କାହାକୁ ଜଣାନାହିଁ 16 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ ଫଳକରେ କାର୍ଯ୍ୟର ସମାପ୍ତି ତାରିଖ ଜାନୁଆରୀ 2024 ଉଲ୍ଲେଖ ରହିଛି ନିଆଳି ବ୍ଲକ ଜଲ୍ଧାରପୁର ପହଙ୍ଗା ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପୂର୍ତ୍ତ ବିଭାଗ ଅଧୀନରେ 6 ମାସ ତଳେ କାମ ଆରମ୍ଭ ହୋଇଥିଲା ଠିକାଦାର ଅତ୍ୟନ୍ତ ନିମ୍ନମାନର କାମ କରି ଛୁ ମାରିଥିଲା ସ୍ଥାନୀୟ ବାସିନ୍ଦାଙ୍କ ଦାବି ଅନୁସାରେ ପାଖାପାଖି 14 କୋଟି ଟଙ୍କାର ବିଲ୍ ହୋଇସାରିଛି କିନ୍ତୁ ଏବେ ବି ରାସ୍ତାର ସ୍ଥିତି ଯଥାପୂର୍ବଂ ତଥାପରଂ ରାସ୍ତାରେ ଯାଇ ନପାରି ଲୋକେ ବାଧ୍ୟ ହୋଇ କେନାଲବନ୍ଧ ପାଦଚଲା ବାଟରେ ଯାତାୟତ କରୁଛନ୍ତି ରାସ୍ତା ସମସ୍ୟା ପାଇଁ 10 ବର୍ଷରୁ ଅଧିକ ସମୟ ଧରି ଗାଁର ରୋଗୀ ନାହିଁ ନଥିବା ସମସ୍ୟାକୁ ସାମ୍ନା କରି ଆସୁଛନ୍ତି ପୂର୍ବତନ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ରାସ୍ତା କାମ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ରାସ୍ତା ତ ଆଜ୍ଞା କାମ ହେଲା ଯେ ସେ କାମ ମାସକ ଭିତରେ ରାସ୍ତା ଏମିତି ଫାଟିଗଲା ତେଣୁ ଆମେ ତ ଏମିତି କହିପାରିବୁନି ଟ୍ରକ୍ ଯାଉଛି ବୋଲି ରାସ୍ତାଟା ଆମର ମାନେ ଖରାପ ହେଇଗଲା କାହିଁକିନା ରାସ୍ତାରେ ଟ୍ରକ୍ ଯିବନି ବସ୍ ଯିବନି ମଣିଷ ଯିବେନି ତେଣୁ ରାସ୍ତା ହେବ କାହିଁକି ତେଣୁ ରାସ୍ତାରେ କାମ ଯଦି ଠିକ୍ ହେଇଥାନ୍ତା ତାହେଲେ ରାସ୍ତାରେ ଅବସ୍ଥା କେମିତି ହେଇଥାନ୍ତା ରାସ୍ତାରେ କାମ ଠିକ୍ ହେଇନି ମାସ ଭିତରେ କାମର ଏଇ ଅବସ୍ଥା ଯଦି ସକାଳୁ ଆମର ସ୍କୁଲ ପିଲା ଆଉ ମୁଁ ବି ଦୈନନ୍ଦିନ ଏଠି ଗୋଟେ ପେପର ନେବାକୁ ଆସେ ସେ ପେପରବାଲା ମଧ୍ୟ ଏଠି ଯାଇପାରିନି ଆମ ଷୋଳମାଗ ଏଇଠୁ ତକ 1 କିଲୋମିଟର ବାଟ ମୁଁ ସବୁଦିନ ଏ କାଦ୍ୟରେ ପଡ଼େ ତାଙ୍କ ହାତରେ ଭଡ଼ା ସକାଳୁ ଝଗଡ଼ା କରେ ସେମିତି ତାଙ୍କୁ କୁହେ ଆରେ ବାବୁ ଗୋଟେ କଥା କର ଟିକେ ମଝିରେ ମଝିରେ ବାଲି ଟିକେ ପକେଇଦିଅ ନହେଲେ ଚିପ୍ସ ଆଣିକି ଟିକେ ପକେଇଦିଅ ସେମାନେ କିଛି ଶୁଣନ୍ତିନି ସେମିତି ଆମେ ବହୁ ଅସୁବିଧାରେ ଏଠି ଯାତାୟତ କରୁଛୁ ଆଉ ରାସ୍ତାଟାକୁ ଶୀଘ୍ର କାମ କରନ୍ତୁ ଏଠି ବହୁତ ଲୋକଙ୍କର ସମସ୍ୟା ଅଛି ସକାଳୁ ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି ସ୍କୁଲକୁ ଶିକ୍ଷକମାନେ ଯିବା ଆସିବା କରୁଛନ୍ତି ତାପରେ କ୍ଷୀରବାଲା କେତେ ଜଣ ଯିବା ଆସିବା ଭିତରେ କରୁଛନ୍ତି ରାସ୍ତା ଦୁର୍ଦ୍ଦଶା ପାଇଁ ବାଲି ବ୍ୟବସାୟୀ ଓ ବିଭାଗୀୟ ଅଧିକାରୀ ପରସ୍ପରକୁ ଦୋଷୀ କରୁଛନ୍ତି ପୂର୍ବ ବିଜେଡି ସରକାରରେ ରାସ୍ତା ନିର୍ମାଣ ନାଁରେ ନେତା ପ୍ରଶାସନ ଓ ଠିକାଦାର ସରକାରୀ ଅର୍ଥ ହରିଲୁଟ୍ କରିଥିବା ଲୋକେ ଅଭିଯୋଗ କରିଛନ୍ତି ରାସ୍ତା ପୁନଃନିର୍ମାଣ ଦାବିରେ ପୂର୍ବରୁ ବହୁବାର ଆନ୍ଦୋଳନ ହୋଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ ଓ ଚହ୍ଲାପୁର ସରପଞ୍ଚ ଭାଇ ଏ ତ ଯାହା ଇଏ ହାଇବା ଚାଲିଲା ଏମାନେ ସବୁ ପଇସା ଖାଇଲେ ଆଉ ଯେଉଁଭଳିଆ ଅବସ୍ଥା ଭୋଗୁଛୁ ଦେଖନ୍ତୁ ରାସ୍ତା କେଉଁଭଳିଆ ଅବସ୍ଥା ହେଇଛି ଏଥର ଗୋଟେ ବାଇକ୍ ନେଇକି ତୁମେ ଗୋଟେ ଯିବାକୁ ତୁମର ବି ଠିକ୍ ସେ ତୁମେ ଯେ ପହଞ୍ଚିବ ବୋଲି ଠିକଣାରେ ତୁମର କିଛି ମାନେ ନାହିଁ ପ୍ରମୋଦ ମଲ୍ଲିକ ଏମଏଲଏ ଥିଲା ବେଳେ ସିଏ ଲାଞ୍ଚ ଖାଇଲେ ରାସ୍ତା କାମ ବନ୍ଦ କଲେ ଯିଏ କଣ୍ଟ୍ରାକ୍ଟର ସିଏ ବି ଛାଡ଼ି ଛୁଡ଼ି ପଳେଇଲା ଭୟରେ ଯିବା ଆସିବା ବଡ଼ କଦର୍ଯ୍ୟ ହେଉଛି ଆମର ଶୂନ୍ୟମ ଠାରୁ ପୁରା ଜଲ୍ଲାରପୁର ବହୁତ ମୁଁ ତ ଭାବୁଛି ନା ଦୁର୍ନୀତି ଅଛି ନହେଲେ ସେ ଯେଉଁ ଠିକାଦାର ସେ ଲୁଚୁଛନ୍ତି କାହିଁକି କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରୁନାହାନ୍ତି କାହିଁକି ଯାହାଦ୍ୱାରା କି ସେ ତାଙ୍କୁ ତାଙ୍କର ଏବେ ଦେଖା ଦର୍ଶନ ନାହିଁ ମୁଁ ନିବେଦନ କରୁଛି ଏହାର ତଦନ୍ତ କରାଯାଉ ଏବଂ ପୁନର୍ବାର କାର୍ଯ୍ୟ କେମିତି ଲୋକମାନଙ୍କର ସୁବିଧା ପାଇଁକି ରାସ୍ତା ନିର୍ମାଣ ଜଲ୍ଧାରପୁର ପହଙ୍କା ରାସ୍ତା ଜଗତସିଂହପୁର କଟକ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରୁଥିବାରୁ ରାସ୍ତା ପୁନଃନିର୍ମାଣ ପାଇଁ ଦାବି ଜୋର ଧରିଛି ନିଆଳି ବ୍ଲକର ଜଲ୍ଲାରପୁରରୁ ପହଙ୍ଗା ରାସ୍ତା ନିର୍ମାଣ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏବଂ ପାଖାପାଖି 14 କୋଟି ଟଙ୍କା ବିଲ୍ ହୋଇସାରିଲାଣି ପ୍ରକଳ୍ପର ଯାହା ଆକଳନ ମୂଲ୍ୟ ଥିଲା 16 କୋଟି 66 ଲକ୍ଷ 14 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ସରିଲାଣି କିନ୍ତୁ କାମ ଅତି ଦୟନୀୟ ଏବଂ ନିମ୍ନମାନର ହୋଇଥିବା ମଧ୍ୟ ଲୋକେ ଅଭିଯୋଗ କରୁଥିବା ସମୟରେ ଏ ସମସ୍ୟାର ରାସ୍ତାର ସମସ୍ୟା ଦୀର୍ଘଦିନର ସମସ୍ୟାକୁ କେବେ ସମସ୍ୟାର ସମାଧାନ କରୁଛନ୍ତି ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ତାକୁ ସମୟ ହିଁ ତା'ର ଉତ୍ତର ଦେବ ନିଆଳିରୁ ଶାନ୍ତନୁ ମିଶ୍ର ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ